ଆଜି ଶୁଣିବା ଭକ୍ତ ବଳରାମ ଦାସଙ୍କ ରଚିତ କବିତା ପରଶୁରାମ ଭେଟ ଏବଂ ପରେ ପରେ କବିତାର ସାରାଂଶ। ସେଦିନ ବୈଶାଳୀ ପୁରେ ରହିଲେ ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ସୁର ନଦୀ ଜିଣି ବିପୁଳ ବନେ ଯାଇ ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ ସିଦ୍ଧ ବନେ ଯାଇ ରହିଲେ ଆର ଦିନ ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ବିତପନ। ଚୌଠି ସମ୍ଭାର ବିଧି ତହିଁ କଲେ ନିଶି ପ୍ରଭାତରୁ ତହୁଁ ଚଳିଗଲେ। ସେଦିନ ଦଶରଥ ଦେଖିଲା ବିପରୀତ ପର୍ବତ ଉପରେ ପଡ଼ିଲା ନିରିଘାତ। ବାମ ନୟନ ସେ ସ୍ଫୁରଇ ଘନ ଘନ ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ ଉପସର୍ଗ ବି ଯେ ବୋଲନ୍ତି ଥୁକେ ଲୋକ। ଶ୍ରୀରାମର ଆଗରେ ଶୃଗାଳ ରାବଦ୍ୟନ୍ତି କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ଧୂମକେତୁ ଉଦୟ ହୋଇଲା କି ଗଗନେ ଦିବସେଣ ଉଦେ ହୋଇଲା ତାରାମାନେ। କୁହୁଡ଼ି କଲା ପ୍ରାୟ ନଦୀ ସହି ଦିବସ ପ୍ରବଳ ହୋଇଣ ଯେ ବହଇ ବତାସ। ଦଶରଥ ବିଚାରେ ଉପସର୍ଗ କଥା ବଶିଷ୍ଠକୁ ରାଇ ବିଚାରେ ମହାରଥା। ଇଏ ସଂକୁନ୍ୟମାନ ଯେ ବିପରୀତ ଦିଶଇ ମୋହର ମନକୁ ଇଏ ଶୁଭ ନ ଆସଇ। ଅବଶ୍ୟ ବିପରୀତ ହୋଇବାକ ଆଜ ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ମୁନି ଏ ବୋଲନ୍ତି ହୋ ଆନ ନାହିଁ କିଛି ଏକ କଥା ଏକ ଭ୍ରାନ୍ତ ତୋର ଅଛି। କ୍ଷତ୍ରିଙ୍କର ଐରି ଯେ ଅଟଇ ପରଶୁରାମ ସିଦ୍ଧ ବନେ ଏହୁ କରି ଅଛଇ ଆଶ୍ରମ। ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ଏତେ ବୋଲି ତହୁଁ ଯେ କରନ୍ତି ଗମନ ଧ୍ୟାନେ ବସିଥିଲା ଯେ ରେଣୁକାନନ୍ଦନ। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି ସମାଧି ଭାଜିଲା ଯେ ବୀରତୁର ଶୁଣି। ମନେ ବିଚାରଇ ସେ କିସ ଯେ ଶବଦ ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ। ଆବର କି ବୀରେ ଅଛନ୍ତି ଦେହ ଘେନି ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ପୁଣି ବୀରତୁର ଶୁଭି ଲାକ ମୋତେ କେବଳ ବୀରପ୍ରତାପୀ ହୋଇଲା ଜଗତେ। ପୂର୍ବର କଥାମାନ ନାହିଁ କି ସେ ଶୁଣି ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ ଯେ ବୀର ବୋଲିବ ଛେଦଇ ତାର ମାଥ। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା ଏତେ ବୋଲି କୋପ କଲା ପରଶୁରାମା। ନିଶ୍ୱାସ ଖରତର କାଳସର୍ପ ଜାଣି ଘନ ଘନ କୋପ ଯେ କରଇ ପ୍ରଶୁମଣି। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି କଳା ମେଘ ବିଦାରିକି ବାହାର ହୁଏ ଶଶୀ। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା ଶ୍ରବଣେ କୁଣ୍ଡଳ କଟିରେ କାଛଟା। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି ଅଣ୍ଟା ଏଣ ତାହାର ଅଛଇ ଯେ ଭିଡ଼ି। କଷାବସ୍ତ୍ର ପରିହରଣ କଟିରେ କାଛଟି ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। ଜାଗଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି ଫରହର ନିଶ ଅଛଇ ହାଦେ ଉଡ଼ି। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ କପୋଳେ ତିନି ଖଣ୍ଡ କରିଅଛି ଭାଲ। ସ୍ରୋହା ପ୍ରକ୍ଷଣୀ ଯେ କୁଶମନ୍ତ୍ର ପୋଥି କାଖ ମୂଳେ ଯେ ଅଧାରି ଗୋଟିଏ ଅଛି। ବେଦ କରାଣ୍ଡି ଉଦୁବାଳେକ ବଛା ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ବାମକରେ ଧନୁ ଡାହାଣେ କୋଠାର କଣ୍ଠ ତଟେ ସ୍ୱହି ଅଛଇ ତୃଣଭାର। ବୈଷ୍ଣବା ନାମେ କୋ ଦଣ୍ଡେ ଗୁଣ ଦେଇ ପଇତା ଛନ୍ଦେଣ ଯେ ଅଛଇ ତା ଲାଇଂ। ନୟନ ତେଜିକି ମିଥୁନର ବିଜୁଳି ଜେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର ରୋମ ଟାଙ୍କୋ ରଇ ଓଷ୍ଠ ଥରହର। ସମୁଦ୍ର କୋଳେକି ଅଗସ୍ତି ଆସି ହୁଏ ଦେଖିଣ ସନ୍ୟହିଂ ଯେ କଲେ ମହା ଭୟେ। ପ୍ରଳୟ ଅନଳ ପ୍ରାୟକ ଦିଶଇ ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ସୈନୀ ପକାଇ ଯାଇ କହିଲେ ନୃପବର ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ଶୁଣି ଦଶରଥ ଉଡ଼ଇ ସାହସ ଶରୀର କମ୍ପଇ ଖର ନିଶ୍ୱାସ। ବିହି ସୁମରି କପାଳେ ହାତ ମାରଇ ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ଭୋ ମୁନି ଶୁଣିଲ କି ବିପରୀତ ବାଣୀ ଆମେ ଓଗାଳିଣ ଅଛଇ ପର୍ଶୁମଣି।
କିମ୍ବା ଅଇଁଲେ ଯେ କାରଣ ଏଥ କିସ ଏଥକୁ ଉପାୟ ମୋତେ କହ ବ୍ରହ୍ମ ଶିଷ୍ୟ ରୋଷ ଭରେ ହୋଇଅଛ ଇ ପୁଣ ଆସି ୟମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାସି କିବୁଦ୍ଧି କରିବି କହସି ବିଚାରି ଶୁଣିନ ବୋଲଇ ବଶିଷ୍ଠ ତପଚାରି ପ୍ରସୁ ଅଇଲା କ ବିରତୁର ଶୁଣି ଚାଲ ପ୍ରବୋଧ କରିବା ନୃପମଣି ଜୀବନ ଉପସର୍ଗ ଦେଖିଲି ତୁ ଆଜ ପ୍ରତ୍ୟକ୍ଷ ଆସି ତୋତେ ଫଳିଲା ମହାରାଜ ମୁହିଁ ଯେ ବୋଲଇ ପର୍ଶୁ ଏଥେ ଥାଇ ତାହାକୁ ଏଥେ ଭେଟ ନୋହିଲେ ଭଲ ହୋଇ ଦୈବର କଥା କେ କରିବ କେ ଆନ ଦୈବର କଥା କେ କରିବ ଆନ ଚାଲ ପ୍ରବୋଧିବା ରେଣୁକା ନନ୍ଦନ କଥା ହୁଅନ୍ତେଣ ମିଳିଲେ ପର୍ଶୁଧାରି କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ କୋପକରିଣ କାମୋଡ଼ଇ ଅଧର ରାଗେଣ ଦେହ କମ୍ପଇ ଥରହର ଦେଖି ଦଶରଥ ଯାନରୁ ଉତୁରି ଭୃଗୁପତି ଚରଣେ ନମସ୍କାର କରି ପୁଣ ଉଠଇ ପୁଣ ପାଦ ପଡ଼ଇ କାର୍ପୁନ ହୋଇଣ ବେନି କର ଯୋଡ଼ଇ ଭୋମୁନି ଦିଶିଲା ଏ ମୋହର ପୁଣ୍ୟ ଯହୁଁ ଦେଖିଲି ମୁଁ ଯମ ଦଗ୍ନିର ନନ୍ଦନ ଭୃଗୁକୂଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ ପ୍ରାକର୍ମେଣ ସାଚା ଗରିଷ୍ଠ ଈଶ୍ୱର ବଳେଣ ଅକଳିତ କୋପେଣ କୃପାର ଦୟାଏଣ ଧର୍ମ ସହନ୍ତେଣ ମେଦିନୀ ଜୟ ଜୟ ପର୍ଶୁଧର ମହିମା ତୋର ଧନୀ ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ ତୋତେ ଦେଖିଣ ଯେ କଲିଗଙ୍ଗେ ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର କ୍ଷତ୍ରିବୃତ ପଣୁ ପଣେ ଅଟୁ ତୁ ଚକ୍ରଧର ମୋହର ଉତ୍ସବ ଯେ ପୁତ୍ରଙ୍କର ବିଭା ଦୟାକରି ଦେଖି ଅଇଲୁ ତୁ ଅବା ଶୁଣି ରୋଷ ଭରେ ହସଇ ପର୍ଶୁ ପାଣି ଏଥକୁଟି ଅଇଲି ବୀରତୁର ଶୁଣି ଏ ମହି ମଣ୍ଡଳେ ତୁ ଅଟୁ ମହାରାଜା ମୋହର ଆଗେ ଆସି ବଜାଇଲୁ ବାଜା ତୋ ତ ହୁଁ କ୍ଷତ୍ରିକେ ଅଛି ଆଉ ଆନ ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ ଯେତେକ ରାଜା ଥିଲେ ମୃତ୍ୟୁପୁରେ ସବୁ ହୁଁ ଉତ୍ତମ ତୁ ଅଟୁନୁ ପବରେ ବୀରତୁର ବଜାଇ ସାଧୁ ଅଛ ମହି ରବି ତଳେ ସମ ନୋହିବେ ତୋତେ କେହି ଆଜ ପରୀକ୍ଷା କରିବା ନା ତୋହର ଏ ବଳ ପ୍ରସୁ ଘାଏ ମୁଣ୍ଡ ହୋଇ ବବେ ନିଫାଳ ତେବେ ସେ ବୋଲିବା ତୁ ହୋ ବଡ଼ାଇ ନୃପତୀ ଏହା ହୁଁ ସାମାନ୍ୟ ନାହିଁ କେହି କ୍ଷତ୍ରି ସଦାଶିବର ଧନୁ ଭାଙ୍ଗିଲା ଜୀବନ ହିଁ ପୁତ୍ର ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର ତାହାର ବଳେ ସେ ବଜାଉ ବୀରତୁର କାହିଁ ଅଛି ପୁତ୍ର ତୋ ଦେଖିବା ନୃପବର ଏତେ ବୋଲି ପର୍ଶୁ ଦଣ୍ଡେ ଯାଇ ପଶାଇ ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ ରଥ ଗଜ ଅଶ୍ୱେ ପାଇକ ପଳାନ୍ତି ଦୃଷ୍ଟି ପସର ୟାକେ କେହି ନ ରହନ୍ତି କେବଳ ଏଇ କୋଠାର ନପିଟଇ ପୁଣି କେବଳ ଏଇ ନପୁଣ ପକାଇ ଶିରହାଣି କେବଳ ଏଇ ନପୁଣ ନୟନେ ଦହଇ ଦଣ୍ଡ କେବଳ ଏଇ ନପୁଣ ନକାଟଇ ମୁଣ୍ଡ କେବଳ ଏଇ ଆହୋ ଆଜ ନେବ ପ୍ରାଣ ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଜମରାଣ ପଳାବନ୍ତି ସୈନୀ ପଛକୁ ନଚାହିଁ ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ ଜେଣେ ଯାଏ ପର୍ଶୁ ତେଣେ ସେ ଗୋଡ଼ାଏ ଶ୍ରୀରାମ ସନ୍ନିଧ୍ୟେ ମିଳିଲା କ ଯାଇ ପର୍ଶୁ ଉଭାରିଲା କୋପମୁଖ ହୋଇ ଦଶରଥ ରାଜା ହୋଇଲା କ ଆଗ ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ ସୂର୍ଯ୍ୟବଂଶ ତୋତେ ନୁହଇନା ଦୋଷୀ କିମ୍ପାଇଁ ପୁତ୍ରକୁ ମୋର ପକାଇବୁ ନାସି ଏହାକୁ ମାଇଲେ ଏଠାରୁ ବଂଶ ସରଇ ଏତେ ବୋଲି ରାଜା ପର୍ଶୁ ପାଦେ ପଡ଼ଇ ଦନ୍ତେ ତୀରଣ ଧରି କରଇ ଦଇନି ବେଳେକ ରକ୍ଷା କର ମୋତେ ବ୍ରହ୍ମମୁନି ପୁଅନ୍ତ ଛାଡ଼ି ମୋତେ ପକା ମାରି ମୋର ଦୋଷ ନାହିଁ ତୋତେ ତପଚାରି ରାଜାର ପ୍ରବୋଧ ନଘେନଇ ଋଷି ପୁଣି ଶ୍ରୀରାମ ଛାମୁରେ ମିଳେ ଆସି କୋପେଣ ବୋଲଇ ତୁ ତ ଶୁଣ ରଘୁନାଥ କୋପେଣ ବୋଲଇ ତୁ ଶୁଣ ରଘୁନାଥ ଈଶ୍ୱର ଧନୁ କେମନ୍ତ କଲୁହତ ଇନ୍ଦ୍ର ହିଁ ତୋଳି ନପାରଇ ତାହା ସାମାନ୍ୟ ବଳ କି ବହେ ତୋର ବାହା ମେରୁ ହୁଁ ଗରୁ ସେ ବଜ୍ର ହୁଁ ଆଣ୍ଟ ଅଟଇ ଇଏ ତୋର ଭୁଜ ଲାଗି ସେ ଧନୁ ତୁଟଇ ଜୀବନ ଧନୁରେ ତ୍ରିପୁରା ପ୍ରାଣ ହାରି ତାହା ହାଦେ ଭାଙ୍ଗିଲୁ ତୁ ଦୁଇଖଣ୍ଡ କରି ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ ପର୍ଶୁଧରଟି କ୍ଷତ୍ରିଙ୍କର ତମ ଏହାଙ୍କ ଚରଣେ ତୁ ନମସ୍କାର କର ଏହାଙ୍କ କଲ୍ୟାଣ ତୋତେ ଐଶ୍ୱର୍ଯ୍ୟ ଅପାର ଶୁଣିଲେ ଶ୍ରୀରାମ ପିତାଙ୍କ ଏସେନକ ବାଣୀ ସୁକାଶନୁ ଓହ୍ଲାଇ ଆସନ୍ତି ରଘୁମଣି ଶ୍ରୀରାମ ସୀତ୍ୟାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି ତୁମ୍ଭେ ପର୍ଶୁରାମ ବୋଲିଣ ବୋଲନ୍ତି ଅପାର କାଳରତ ପୁରାତନ ଋଷି ଶୁଣୁଥିଲୁ ଆମ୍ଭେ ନ ଦେଖିଲୁ ନିଆସି କେବଳ କାରଣ ଅଇଲ କେବଳ କାରଣେ ଅଇଲ ତପୁବନ୍ତ
କହସି କଥା ତୋର ଶୁଣିମାକ ତଥ୍ୟ। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। ଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପମନ ନାହିଁ ମୋର ପର୍ଶ୍ୱଧରେ। ଗୋରୁ ବ୍ରାହ୍ମଣେ ମୁଁ ନକର ଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରିଶ। ଯାହା ବୋଲିବୁ ତାହା ପାଳିବଇ ଆଜ୍ଞା, ଅଳ୍ପ ମାତ୍ରେ ମୁଁ ନ କରିବି ଅବଜ୍ଞା। ଶ୍ରୀରାମର ବଚନ ଏସନ ଆର୍ତ୍ତ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। ସ୍ୱରାସନ ଥିଲା ପର୍ଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହାର ନେଲେ ରଘୁନାଥେ। ବାମ ଭୁଜେ ଧରି ନ ଦିଲେ ବାମ ପାଦ, ଗୁଣ ଦିଅନ୍ତେ ପର୍ଶୁରାମ ହୋଇଲେ ତବଦ। ସିତ୍ୟା ଚାହିଁଥିଲେ ସୁକାସନେ ବସି, ପୁଣତ ସପତଣୀ ହୋଇଲା ମୋତେ ଆସି। ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିଭା କଲା। ଏବେ ତ ଇଏ ଋଷି ଦିଅଇ ସ୍ୱରାସନ, ଚାପ ଆମଞ୍ଚିଲେ ଦେବକନ୍ୟା ଦାନ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣୀ ବିହିଲା ବିଧାତ। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମୋତେ ନ କରିବା ପାଇଁ। ଏବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ୟମନ୍ତ ବ୍ୟବହାର। ୟମନ୍ତ କଥା ସତି ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ଦକ୍ଷିଣ କର୍ଣ୍ଣ ପରି ଜନ୍ତେ ଆଣିଲେ ଉଛୁଡ଼ି। ପ୍ରସୁ ନାରା ଯେ ଦେଲେକ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ହସିଣ ବୋଲନ୍ତି ପର୍ଶୁ, ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ଭୃଗୁପତି ବୋଇଲା ପରଲୋକେ ଭେଦ, ଏ ମୋହର ଦୁସ୍ତର ପାପଭାର ଛେଦ। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ପରଲୋକ ମୋ ଛେଦ ରଘୁସାଇଁ, ଯେମନ୍ତ ସ୍ୱର୍ଗପୁରେ ନ ପଶାଇ ମୁହିଁ। ଶୁଣିନ ଶ୍ରୀରାମ ପେଶିଲେ କସର, ବେଗେ ଛେଦି ପକାଇଲେ ପର୍ଶୁ ପାପ ଭାର। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତି ଅପଛରି ବୃନ୍ଦ। ଭକ୍ତ ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି, ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡିବୃତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣିଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା କଟକରୁ ପ୍ରସ୍ଥାନ କରିଛନ୍ତି। ଉକ୍ତ ଦିନ ସେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ସୁର ନଦୀ ଅତିକ୍ରମ କରି ପୁଣି ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଛନ୍ତି। ତତ୍ପର ଦିନ ସେ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଙ୍କେତ ଦେଖି ବିପଦର ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ପର୍ବତ ଉପରେ ବଜ୍ରପାତ, ବାମନେତ୍ର ସ୍ଫୁରଣ, ଆକାଶରେ ଗୃଧ୍ରପକ୍ଷୀର ବିଚରଣ, ମନୁଷ୍ୟ ଉପରେ କାକ ପକ୍ଷୀର ଉପବେଶନା ଆଦି ବିପରୀତ ଲକ୍ଷଣମାନ ତାଙ୍କ ଆଶଙ୍କାର କାରଣ ହୋଇପଡ଼ିଛି। ଏଥିସହିତ ଶ୍ରୀରାମଙ୍କ ସମ୍ମୁଖରେ ଶୃଗାଳ ରଡ଼ି, ଆସନ୍ନ କୁହୁଡ଼ି, ପ୍ରଭାହୀନ ସୂର୍ଯ୍ୟ, ଆକାଶରେ ଧୂମକେତୁର ଆବିର୍ଭାବ, ଦିନରେ ତାରାମାନଙ୍କର ଆବିର୍ଭାବ ଓ ପ୍ରବଳ ବେଗରେ ବତାସ ପ୍ରବାହ ଇତ୍ୟାଦି ମନ୍ଦଲକ୍ଷଣଗୁଡ଼ିକ ରାଜା ଦଶରଥଙ୍କୁ ଅତିଶୟ ପ୍ରମାଦଗ୍ରସ୍ତ କରିଛି। ସେ ତାହାର କାରଣ ଓ ପରିଣାମ ସମ୍ପର୍କରେ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଛନ୍ତି। ଏହି ସିଦ୍ଧବନରେ କ୍ଷତ୍ରିୟ କୁଳ ଶତ୍ରୁ ପର୍ଶୁରାମ ଅବସ୍ଥାନ କରୁଥିବାରୁ ତାଙ୍କର ସମ୍ମୁଖୀନ ହେଲେ ଅଘଟଣ ହେବାର ସମ୍ଭାବନାକୁ ବାଦ ଦେଲେ ଅନ୍ୟ କିଛି ବିପଦର ଆଶଙ୍କା ନାହିଁ ବୋଲି ବଶିଷ୍ଠ ଦଶରଥଙ୍କୁ ଆଶ୍ୱାସନା ଦେଇଛନ୍ତି। ଇତ୍ୟବସରରେ ତୁର୍ଜନାଦ ପ୍ରକମ୍ପନରେ ଯୋଗାବିଷ୍ଟ ପର୍ଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଛି। ଧ୍ୱସ୍ତ କ୍ଷତ୍ରିକୁଳ ମଧ୍ୟରୁ ପୁଣି କାହାର ଉପସ୍ଥିତି ଓ ବୀରତ୍ୱର ଆସ୍ଫାଳନକୁ ଆଶଙ୍କା କରି କ୍ରୋଧ ଜର୍ଜରିତ ହୋଇ ଧନୁ କୁଠାରାଦି ଅସ୍ତ୍ର ଧାରଣ କରି ସେ ଦଶରଥଙ୍କର ସୈନ୍ୟ ସାମନ୍ତଙ୍କର ଗତିରୋଧ କରିଛନ୍ତି। ତାଙ୍କୁ ଦେଖି ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇ ରାଜା ଦଶରଥଙ୍କୁ ଏ ଖବର ଦେଇଛନ୍ତି। ରାଜା
ଧୈର୍ଯ୍ୟଚ୍ୟୁତ ହୋଇ ଏ ସମସ୍ୟାର ସମାଧାନ ନିମନ୍ତେ ଋଷି ବଶିଷ୍ଠଙ୍କୁ ନିବେଦନ କରିଛନ୍ତି। ବଶିଷ୍ଠ କହିଛନ୍ତି, ବୀରବାଦ୍ୟ ଶୁଣି ପରଶୁରାମ କ୍ରୋଧିତ ହୋଇଛନ୍ତି, ତେଣୁ ତାଙ୍କୁ ପ୍ରବୋଧିତ କରି ତାଙ୍କର କୋପ ପ୍ରଶମିତ କରିବା ଉଚିତ। ଏହା କହୁ କହୁ କୋପ ଜର୍ଜରିତ ପରଶୁରାମ କାଳଦଣ୍ଡ ପ୍ରାୟ କୁଠାର ଧାରଣ କରି ସେଠାରେ ଉପସ୍ଥିତ ହୋଇଛନ୍ତି। ରାଜା ଦଶରଥ ରଥରୁ ଅବତରଣ କରି ପରଶୁରାମଙ୍କ ପାଦ ତଳେ କାକୁସ୍ଥ ଭାବରେ ବିନୀତ ନିବେଦନ ପୂର୍ବକ ଶାନ୍ତ ହେବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କର ଗୁଣଗାନ କରି କହିଛନ୍ତି, ଆପଣଙ୍କ ପରି ଧର୍ମବନ୍ତ ଦୟାବନ୍ତ ଓ ମେଦିନୀପରି ସହିଷ୍ଣୁ କ୍ଷତ୍ରିକୁଳ ଯମ ଋଷିକୁଳ ଶ୍ରେଷ୍ଠ ଓ ଭୃଗୁକୁଳ ଗୌରବ ସଂସାରରେ ନାହାନ୍ତି। ମୋର ମହାପୁଣ୍ୟ ହେତୁ ମୁଁ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଏହିଭଳି ତାଙ୍କୁ ବହୁ ଭାବରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ରାଜା ଦଶରଥ। କିନ୍ତୁ ପରଶୁରାମ ତାଙ୍କର ପ୍ରବୋଧନାକୁ ଗ୍ରହଣ ନ କରି ଶ୍ରୀରାମଙ୍କର ନିକଟବର୍ତ୍ତୀ ହୋଇ କହିଲେ, ଦଶରଥ ନନ୍ଦନ, ତୁମେ ଜନକଙ୍କର ଶିବଧନୁ ଭଗ୍ନ କରିଥିବାର ମୁଁ ଶୁଣିଛି। ତୁମେ ଏକ ଅଦ୍ଭୁତ କାର୍ଯ୍ୟ କରିଛ, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁ ଧନୁକୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ, ଯେଉଁ ଧନୁ ତ୍ରିପୁରାସୁରର ପ୍ରାଣନାଶର କାରଣ, ସେ ଧନୁକୁ ତୁମେ ଅକ୍ଳେଶରେ ଭଗ୍ନ କରିଛ। କିନ୍ତୁ ମୁଁ ଏକ ଦିବ୍ୟ ଧନୁ ଧରି ଏଠାକୁ ଆସିଛି। ତୁମେ ଯଦି ଏହି ଧନୁରେ ଗୁଣ ଚଢ଼ାଇ ଯଦି ତାର ସଂଯୋଗ କରିପାରିବ, ତାହେଲେ ତୁମେ ପ୍ରକୃତ ଶକ୍ତି ଅଛି ବୋଲି ତୁମର ମୁଁ ଜାଣିବି। ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ ତୁମ ସହିତ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରିବି। ରାଜା ଦଶରଥ ଚିନ୍ତିତ ହୋଇପଡ଼ିଲେ ଏବଂ ଶ୍ରୀରାମଙ୍କୁ ନିର୍ଦ୍ଦେଶ ଦେଲେ ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ। ଶ୍ରୀରାମ ପିତାଙ୍କ ନିର୍ଦ୍ଦେଶରେ ରଥାବତରଣ କରି ପରଶୁରାମଙ୍କୁ ଆଗମନର କାରଣ ଜିଜ୍ଞାସା କରିଛନ୍ତି। କିନ୍ତୁ ପରଶୁରାମଙ୍କର କ୍ରୋଧ କମି ନାହିଁ। ପିତା ଦଶରଥ ଉପସ୍ଥିତ ଥିବାରୁ ରାମଚନ୍ଦ୍ର କ୍ରୋଧ ସମ୍ବରଣ କରି କୌଣସି ପ୍ରତିକ୍ରିୟା ନକରି ଧୀରସ୍ୱରରେ କହିଲେ, ଭାର୍ଗବ, ଆପଣଙ୍କର କୀର୍ତ୍ତିଗାଥା ମୁଁ ଶୁଣିଛି। ଆପଣ ମଧ୍ୟ ପିତୃଋଣ ପରିଶୋଧ କରିଛନ୍ତି, କିନ୍ତୁ ଆପଣ ଆମର ଶକ୍ତି ଜାଣିନାହାନ୍ତି। ଆପଣ ବ୍ରାହ୍ମଣ ହେତୁ ମୁଁ କ୍ରୋଧାନ୍ୱିତ ନୁହେଁ। ଯାହା ଆପଣ କହିବେ ମୁଁ ତାକୁ ଅବଜ୍ଞାନ କରି ପାଳନ କରିବି। ଶ୍ରୀରାମଙ୍କର କଥା ଶୁଣି ଭୃଗୁମଣି ବୈଷ୍ଣବ ଧନୁଟିକୁ ଶ୍ରୀରାମଙ୍କୁ ବଢ଼ାଇ ଦେଲେ। ରାମଚନ୍ଦ୍ର ପରଶୁରାମଙ୍କ ହାତରୁ ଧନୁଟିକୁ ଗ୍ରହଣ କରି ଅନାୟାସରେ ଗୁଣ ଚଢ଼ାଇ ସର ସଂଯୋଗ କଲେ। ମାତ୍ର ସର ନିକ୍ଷେପ ନ କରି କହିଲେ, ପରଶୁରାମ, ଆପଣ ଯମଦଗ୍ନିଙ୍କର ପୁତ୍ର, ବିଶ୍ୱାମିତ୍ରଙ୍କର ଭାଗିନେୟ। ଆପଣଙ୍କର ପ୍ରାଣନାଶ କରିବାକୁ ମୁଁ ଚାହେଁ ନାହିଁ, କିନ୍ତୁ ଏହି ବୈଷ୍ଣବ ସରର ପ୍ରୟୋଗ ବ୍ୟର୍ଥ ହେବାର ନୁହେଁ। ଇହଲୋକ ଓ ପରଲୋକ ଯେଉଁଠିକୁ କହିବେ ମୁଁ ସେଇଠାକୁ ଏହାକୁ ନିକ୍ଷେପ କରିବି। ତତ୍କ୍ଷଣାତ୍ ପରଶୁରାମ କହିଲେ, ପରଲୋକକୁ ନିକ୍ଷେପ କର, କାରଣ ବ୍ରାହ୍ମଣ ହୋଇ କ୍ଷତ୍ରିୟମାନଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରି ଅନେକ କ୍ଷତ୍ରିୟଙ୍କୁ ମୁଁ ବଧ କରିଥିବାରୁ ପରଲୋକରେ ମୋତେ ପ୍ରବେଶ କରିବାର ଅଧିକାର ମୋର ନାହିଁ। ଏଣୁ ମୋର ପରଲୋକ ଓ ପାପଭାରକୁ ଛେଦନ କର ଶ୍ରୀରାମ। ପରଶୁରାମଙ୍କର ଏହି ବିନତି ଶ୍ରବଣ କରି ଶ୍ରୀରାମ ସରନିକ୍ଷେପ କରି ପୂର୍ବକ ପରଶୁରାମଙ୍କର ସମସ୍ତ ପାପଭାର ଛେଦନ କରନ୍ତେ ସେ ଧାରଣ କରିଥିବା କୋଦଣ୍ଡଟି ମଧ୍ୟଭାଗରୁ ଦୁଇଖଣ୍ଡ ହୋଇଗଲା। ଏ ଦୃଶ୍ୟ ଦେଖି ଦେବତାମାନେ ଆନନ୍ଦିତ ହୋଇ ପୁଷ୍ପବୃଷ୍ଟି କଲେ ଓ ଅପ୍ସରାମାନେ ହୁଳହୁଳି ଦେଲେ।